ଆଜ୍ଞା ଆମେ ମାନେ କହୁଛେ କି ସକାଳ ହେଲେ ସାଙ୍ଗସାଥି ଭାଇ ଯେଉଁମାନେ ବାହାରେ ଅଛନ୍ତି ଭାଇ ଭଉଣୀ ସମସ୍ତଙ୍କୁ କ'ଣ କହୁଛି ସକାଳ ଶୁଭେଚ୍ଛା ଜଣାଉଛି ଗୁଡ଼୍ ମର୍ଣ୍ଣିଂ ଗୁଡ଼୍ ଆଫ୍ଟରନୁନ୍ ମଧ୍ୟାହ୍ନରେ ସନ୍ଧ୍ୟାବେଳେ ଗୁଡ଼୍ ଇଭିନିଂ ଗୁଡ଼୍ ନାଇଟ୍ କୌଣସି ଭାବରେ କହୁଛି ଆମେ ଇଂରେଜମାନଙ୍କ ଭାଷା କହୁଛେ ପ୍ଲସ୍ ସେମାନେ ଆମ ଦେଶ ସବୁ ଲୁଟି ନେଲେ ଆସିକି ଆମକୁ ଏମିତି ଭାବରେ ହଇରାଣ କଲେ କେତେ କ'ଣ କରିଛନ୍ତି ତେଣୁକରି ପରାଧୀନତାରେ ରଖିଲେ ଆମେ ତାଙ୍କରି ଭାଷାକୁ ଆରମ୍ଭ କାହିଁ କରୁଛୁ ଆମେ ଆଜ୍ଞା କହିବା ସକାଳ ହେଲେ ସୁପ୍ରଭାତ ଆଉ ସେଇଥିରେ ଆମର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେବ ଭଗବାନଙ୍କ ନାଁ ନେବା ଜୟ ଜଗନ୍ନାଥ ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀରାମ କହିକି ଆରମ୍ଭ କରିବା ଦେଖିବେ କେତେ ଭଲ ହେବ ଆଉ ଭଲ ଲାଗିବ ଆଉ ଆମ ଠାକୁରଙ୍କ ନାଁ ନେବା ଆଉ ପ୍ଲସ୍ ଇଂଲିଶ ଭାଷାକୁ କହିବାନି ଆମେ ଇଂଲିଶ ଭାଷାକୁ କାହିଁକି କହୁଛେ ସେଇ ସମୟରେ ଆମେ ଠାକୁରଙ୍କ ନାଁରେ ଆରମ୍ଭ କରିବା ଠାକୁରଙ୍କ ନାଁରେ ବି ଶେଷ ରାତିରେ ଜୟ ଶ୍ରୀ ରାଧେ ଜୟ ଶ୍ରୀକୃଷ୍ଣ ଏମିତି କହିକି ରାତିରେ ଶେଷ କରିବା କାହିଁକି ଆମେ ତାଙ୍କ ଭାଷା କହିବା ଦେଖିବେ ଆଜ୍ଞା କେତେ ଭଲ ଲାଗିବ ଭଲ ହେବ ଆଉ ଦୁଇଟା ଜିନିଷ ହେବ ଗୋଟେ ଆମ ଭାଷା ହେବ କହିବା ଆଉ ଗୋଟେ ହେଲା ଆମେ ଠାକୁରଙ୍କ ନାଁ ତା ଭିତରେ 4-5 ଥର ନେଇଯିବା ତେଣୁକରି ଆମେ ଠାକୁରଙ୍କ ନାଁରେ ଆରମ୍ଭ କରିବା ଠାକୁରଙ୍କ ନାଁରେ ବି ଶେଷ କରିବା ଆମ ଶୁଭେଚ୍ଛାକୁ ଭଲ ହେବ ନା।